మో బోకైతుల అంటు మరికి ముండియా మరివా పై మొప్పి అంట తాయిటి అంటు మరికి ఎందు ఉండా అరిపేరు సత్తిరావు రావుతి సెయిట కలివి బాపా బాపా కైతులే బాపా కైతులే బాపా కైతులే ବାପା କହିଥିଲେ ଗୁରୁଜନ ମାନଙ୍କୁ ଦଣ୍ଡବତ କରିବା ପାଇଁ ଆଜ୍ଞା ଦଣ୍ଡବତ ଆପଣ ମାନେ ସମସ୍ତେ ଜାଣିଛନ୍ତି ମୋ ନାଁ କ'ଣ ମୋ ନାଁ ହେଲା ମକର ବାପାଙ୍କ ନାଁ ହେଲା ଚକର କିନ୍ତୁ ମୋ ବୋଉ ନାଁ ହେଲା ଠେକେରା କିନ୍ତୁ କଥାରେ କରିଦିଏ ମୁଁ ମକର ଗଣ୍ଡଲା ଏ ଗାଁର ଲୋକମାନେ ସବୁ ଗାଡ଼ି ଆସୁନା ରାସ୍ତାର ସେ ସାଇଡ଼ରେ ସେଠି ବସିଛନ୍ତି ହେଲା ସରକାର ତମ ସମସ୍ତଙ୍କୁ ଗୋଟେ ଲେଖାଏଁ ପାଇଖାନା ଆଣିଛନ୍ତି ହେଲେ ବି ତମେ ସମସ୍ତେ ରାସ୍ତାର ଦୁଇ ସାଇଡ଼୍ରେ ବସୁଛ ଝାଡ଼ା ଲେଖିଦେବି ଦି ନୂଆ ତମକୁ ଦଉଛି ପାଣି ଲେଖିଦେବି ଦି କାନ୍ଥରେ ଯଦି ଏଠାରେ ବସିବ ଝାଡ଼ା ରୋଗରେ ପଡ଼ି ହେବ ବୁଢ଼ାଙ୍କ ଆଜ୍ଞା ଠିକ କହିଲି ତ ଆସ ଆମେ ସବୁ ଏକାଠି ହେବା ପରିବେଶକୁ ସଫା ରଖିବା।